ଢେଙ୍କାନାଳ ମୀନାବଜାର ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ନୀତି ମହାସମାରୋହରେ ପାଳନ କରାଯାଇଥିଲା। ପ୍ରାତଃ 5ଟା ସମୟରେ ଜୟ ବିଜୟ ଆଳତୀ କରାଯାଇ ଦ୍ୱାର ଫିଟାଯାଇଥିଲା। ମଙ୍ଗଳ ଆଳତୀ କରାଯାଇଥିଲା। ଠାକୁରଙ୍କୁ ମଇଲମ କରାଯାଇଥିଲା। ଠାକୁରଙ୍କୁ ପହଣ୍ଡି କରାଯାଇ ସ୍ନାନବେଦୀକୁ ଅଣାଯାଇଥିଲା। ପରେ ସେଠାରେ ପୂଜା ଅର୍ଚ୍ଚନା କରାଯାଇ 108 ଗଡ଼ୁରେ ସ୍ନାନ କରାଯାଇଥିଲା। ନୂତନ ବସ୍ତ୍ର ପରିଧାନ କରାଇ ଚନ୍ଦନ ନୀତି ବେଶ କରାଯାଇଥିଲା। ତୁଳସୀ ଫୁଲହାର ଲାଗି କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନ ସମୟରେ ଖେଚଡ଼ି ଅନ୍ନ ଡାଲମା ଖଟା କ୍ଷୀର ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଆଳତୀ ସହ ବିଭିନ୍ନ ଫଳ ଭୋଗ କରାଯାଇଥିଲା। ରାତ୍ରରେ ପହଣ୍ଡି କରାଯାଇ ଅଣସର ପିଣ୍ଡିରେ 3 ଠାକୁରଙ୍କୁ ବିଜେ କରାଯିବ। ପୂଜକ ରବିନାରାୟଣ ଦାସ ପୂଜାର୍ଚ୍ଚନା କରିଥିଲେ ଓ ମନ୍ଦିରର ଉପଦେଷ୍ଟା ପ୍ରତାପ କୁମାର ମହାପାତ୍ର ତତ୍ତ୍ୱାବଧାନରେ ଏହି ଦେବସ୍ନାନ ପୂର୍ଣ୍ଣିମା ନୀତି ପାଳନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ମୋ ନାଁ ରବିନାରାୟଣ ଦାସ। ଠାକୁରଙ୍କର ଆବାହନ କାଳରୁ ଦେବସ୍ନାନ ନୀତି ଚାଲି ଆସୁଛି। ସକାଳର ଭୋର 5ଟାରେ ଠାକୁରଙ୍କ ଦ୍ୱାର ପିଠା ହେଲା। ମଙ୍ଗଳ ଆଳତୀ ହେଲା। ମଇଲମ ଠାକୁର ହେଲା। ଠାକୁର ସ୍ନାନ ବେଦୀକୁ ପହଣ୍ଡି କଲେ। ତାପରେ 108 ଗରାରେ ସ୍ନାନ କଲେ। ନୂଆ ବସ୍ତ୍ର ଆବରଣ ହେଲା। ଫୁଲମାଳ ତୁଳସୀ ମାଳ କର୍ପୂର ଚନ୍ଦନ ଅଗୁରୁ ପ୍ରତ୍ୟେକ ଜିନିଷ ଆବରଣ ହୋଇ ଠାକୁରଙ୍କର ଚନ୍ଦନ ଦିଆ ହେଇକରି ଠାକୁରଙ୍କର ବେଶ ହେଲା। ଠାକୁରଙ୍କର ବାଳଭୋଗ ହେଲା। ଠାକୁରଙ୍କର ଧୂପ ହେଲା। ପୁଣି 12ଟା ବେଳେ ଠାକୁରଙ୍କର କ୍ଷୀରି ଭୋଗ ଅନ୍ନ ଡାଲମା ଖଟା ସବୁ ତରକାରୀ ସବୁ ପ୍ରକାର ଭୋଗ ହେଇପାରିବ। ପୁଣି ସନ୍ଧ୍ୟା ବେଳକୁ ପୁଣି ମଙ୍ଗଳ ଆଳତୀ ପୁଣି ରାତି ଭୋଗ ରାତି 9ଟା ବେଳକୁ ପୁଣି ପହଣ୍ଡି ହେଇକି ଠାକୁର ଠାକୁରଙ୍କର ଆବାହନ କାଳ ବହୁତ ନୀତିକାନ୍ତି ଚାଲି ଆସିଛି। ଏହି ମୀନା ବଜାରରେ ସମସ୍ତଙ୍କ ସକାଳୁ ଭକ୍ତମାନଙ୍କର ସମସ୍ତେ ଆସିକିରି ଏ ସେଠାରେ ସମସ୍ତେ ସହଯୋଗ କରୁଛନ୍ତି। ଆମର ପ୍ରତାପ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରି ସମସ୍ତେ